ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, ଗାଁକୁ ନାହିଁ ଭଲ ରାସ୍ତା। ଏବେ ଲୋକଙ୍କ ଦାବି ରାସ୍ତା ନାହିଁ ତ ଭୋଟ ନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଜବନିକିରା ବ୍ଲକ ଧୋଇପାଲି ଗ୍ରାମର ଦୃଶ୍ୟ। ଗ୍ରାମକୁ ମୁଖ୍ୟତଃ ଚାରିଟି ସଡ଼କ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମ ସହ ସଂଯୋଗ କରୁଛି। ହେଲେ ସମସ୍ତ ରାସ୍ତା ପଞ୍ଚାୟତ ଅଧୀନ ମାଟି ରାସ୍ତା ହୋଇ ରହିଛି। ଧୋଇପାଲି ଧନୁପାଲି ଭାୟା ବାରିହାଡିହ ରାସ୍ତା ପଞ୍ଚାୟତ ମୁଖ୍ୟାଳୟକୁ ସଂଯୋଗ କରୁଛି। ଏହି ରାସ୍ତା ଫଳରେ ପଞ୍ଚାୟତ ମୁଖ୍ୟାଳୟକୁ ବିଭିନ୍ନ କାମ, ପିଡିଏସ୍ ଚାଉଳ ଆଣିବାରେ ଗ୍ରାମବାସୀଙ୍କୁ ଅନେକ ଅସୁବିଧା ହେଉଛି। ଆଜ ତକ୍ ଆମର ଗାଁକେ ଆସୁଛନ୍ ସିରିଫ ଖାଲି ଭୋଟ ଇଲେକ୍ସନ ଟାଇମ୍ରେ, ଆଉ ଭୋଟ ଆମର ଗାଁନୁ କାହାକେ 200, କାହାକେ 400, କାହାକେ 500 ଦେଇକିରା ସେମାନେ ଭୋଟ କରିକିରା ନେଇଛନ୍। କିନ୍ତୁ ଯେବେ ଯେତେ ଥର ବି ଆମର ପଲ୍ଲୀ ସଭା, ଗ୍ରାମସଭା ଯେବେ ଯେନ୍କି ବି କହିଲେ ଆମର ଗାଁନେ ସେମାନେ ଆସିକିରା କିଛି ରୋଡ଼ ରାସ୍ତା କିଛି ସୁବିଧା ନାଇଁ କରବାର। ଆସନ୍ତା ବିଧାନସଭା ଲୋକସଭା ଦୁଇ ଇଲେକ୍ସନ ଥି ଆମର ଗାଁ ସବୁ ଭୋଟ ବର୍ଜନ କରବା ସାଥେ ଅଛୁ। ବର୍ଷା ଦିନ ହେଇଗଲେ କି ଅଛରେ ପାନ ବର୍ଷିଲେ ଗାଁକେ ଆସବାର ଲାଗି, କେନ ଦୁକାନ ବଜାର ଇହାଁ ତିହାଁ କରି ଆସବାର ଲାଗି, ଗାଁକେ ଆସବାର ଲାଗି ଆଉ ଆସି ନାଇଁ ପାରବାର। ବର୍ଷା ହେଇଗଲେ ଛୁଆମାନେ ପଢ଼ାପଢ଼ାର ସ୍କୁଲ୍କେ ଆସି ନାଇଁ ପାରବାର। ଛୋଟିଆ ଛୋଟିଆ ଛୁଆମାନେ ପ୍ରଥମ କ୍ଲାସ୍ନୁ ଆସୁଛନ୍, ଗାଁ ଭିତରେ କାନ ସ୍କୁଲ୍ ଅଛେ, ପଢ଼ାକେ ପଢ଼ା ଆଉ ଅଛେ କେଁ। ଆମେ ରୋଡ଼ ରାସ୍ତା ସବୁ ଆମର ଗାଁର ସୁବିଧା ନି ହେଲେ ଆମେ ଭୋଟ କାହାକେ ଦଉନି। ଧୋଡ଼ିପାଲି ପଞ୍ଚାୟତ ଧୋଇପାଲି ଏକ ରାଜସ୍ୱ ଗ୍ରାମ ଯାହାର ଲୋକସଂଖ୍ୟା ପ୍ରାୟ 750 ଅଟେ। ପୂର୍ବରୁ ଅନେକ ନେତା, ବିଧାୟକ, ସରକାରୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ରାସ୍ତା ନହେଲେ ଭୋଟ ବର୍ଜନ କରିବାକୁ ଲିଖିତ ଜଣାଇଛନ୍ତି। ଆଜ୍କେ ଆମେ ସବ୍ କଲେକ୍ଟର ନିକେ ଯାଇକିରି ଗୋଟେ ଦାବିପତ୍ର ଦେଇଛୁଁ। ଆମର୍ ରୋଡ଼ ରାସ୍ତା ଠିକ୍ ନାଇଁନ, ଯେତେ ଚେଷ୍ଟା କଲେ ବି ମାନେ ଆମେ ବିଗତ ବହୁତ ଦିନରୁ ସମସ୍ତଙ୍କୁ ଆପ୍ଲାଏ କରିକରି କହି କହି ଥକି ଗଲା ପରେ ଆଜ ଗୋଟେ ବଡ଼ ନିଷ୍ପତ୍ତି ନେଲୁ, ଯଦି ଆମର ରୋଡ଼ ରାସ୍ତା ନି ବନବା ବେଲେ ଆମେ ଭୋଟ ନି ଦଉଁ ଭୋଟ। ଆଜି ସକାଳେ ଭୋଇପାଲିର କିଛି ଗ୍ରାମବାସୀ ଆସିଥିଲେ, ସେମାନେ ରୋଡ଼ ନାହିଁ ବୋଲି କହୁଥିଲେ। ତେଣୁ ମୁଁ ବିଡ଼ିଓ ଜମନକିରା ସହିତ କଥା ହେଲି, ସେ କହୁଥିଲେ ପ୍ରପୋଜାଲ ଯାଇଛି, ଅଲରେଡ଼ି ପ୍ଲେସମେଣ୍ଟ ହେଇଛି ପ୍ରପୋଜାଲ, ତେଣୁ ମୁଁ ଆଶା କରୁଛି ସେଟା ଶୀଘ୍ର ହେଇଯିବ, କାମଟା ହେଇଯିବ। ନିର୍ବାଚନ ପୂର୍ବରୁ ନେତା ଆସନ୍ତି, ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଏବେ ଆଉ ପ୍ରତିଶ୍ରୁତି ନୁହେଁ, ରାସ୍ତା ନିର୍ମାଣ ହେବା ପରେ ଭୋଟ ଦେବେ ଗ୍ରାମବାସୀ। କୁଚିଣ୍ଡାରୁ ଭିଡିଓ ଜର୍ନାଲିଷ୍ଟ ମିହିରଙ୍କ ସହ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।